ଆରେ ଏଠି କ'ଣ ଚାଲିଛି? କଲେଜ ୟୁନିଫର୍ମ ପିନ୍ଧି କିଛି ଝିଅମାନେ ଛିଡ଼ା ହୋଇଛନ୍ତି, ହେଲେ କଲେଜ ଭିତରେ ନାହାନ୍ତି, ପିଲାମାନେ ବାହାରେ ବୁଲୁଛନ୍ତି। ଭାରି ଜୋରରେ ହସାହସି ବି ଚାଲିଛି, ଖାଲି କ'ଣ ହସାହସି, ଧୂଆଁ ବି ଉଡ଼ୁଛି। ଆଜ୍ଞା ହଁ, ଆପଣମାନେ ଯାହା ଭାବୁଛନ୍ତି ସେଇଆ ହୋଇଛି। ଝିଅମାନେ ଆଉ ଆୟତରେ ନାହାନ୍ତି, ସିଗାରେଟ୍ ଟାଣି ଷ୍ଟାଇଲ୍ ମାରି ଧୂଆଁ ଉଡ଼ାଉଛନ୍ତି ଏହି କଲେଜ ଝିଅମାନେ। ଆଗରୁ ପୁଅମାନେ ସିଗାରେଟ୍ ଟାଣୁଥିଲେ, ମଦ ପିଉଥିଲେ, କିନ୍ତୁ ଏବେ ଝିଅମାନେ ଆଉ ପଛରେ ନାହାନ୍ତି, ସେମାନେ ବି ସବୁଠୁ ଆଗରେ। ଦେଖୁନାହାନ୍ତି ଏହି ଭିଡ଼ିଓକୁ, ଆପଣମାନେ ସବୁ କିଛି ବୁଝିପାରିବେ। ଦୁଇ ତିନି ଜଣ ଝିଅ ଭାରି ଜୋରସୋରରେ ହସାହସି ହେଉଛନ୍ତି, ତାଙ୍କ ପାଖରେ କିଛି ପୁଅମାନେ ବି ଅଛନ୍ତି, ଗାଡ଼ି ବି ପାଖରେ ଅଛି, ଆଉ ଝିଅମାନେ ଏଠି ସିଗାରେଟ୍ ଟାଣି ଧୂଆଁ ଉଡ଼ାଉଛନ୍ତି, ତାହା ପୁଣି ଭାରି ଷ୍ଟାଇଲରେ। କଲେଜ ୟୁନିଫର୍ମ ପିନ୍ଧି କାନ୍ଧରେ ବ୍ୟାଗ୍ ପକାଇ ପାଠ ପଢ଼ିବାକୁ ଯାଉଛନ୍ତି ନା ଆଉ କେଉଁଆଡ଼େ, ତାହା ଆପଣ ସଠିକ୍ ଭାବେ ଏହି ଭିଡ଼ିଓକୁ ଦେଖି ଜାଣିପାରିବେ। ବାପା ମା' କେତେ କଷ୍ଟ କରି ପିଲାଙ୍କୁ ପଢ଼ାଉଛନ୍ତି, ହେଲେ ଆଜିକାଲିକା ପିଲାମାନେ ତାହା ବୁଝିପାରୁଛନ୍ତି ନା ନାହିଁ, ତାହା ବଡ଼ ପ୍ରଶ୍ନ। ସଭ୍ୟ ସମାଜରେ ଏଭଳି ଅସଭ୍ୟ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏହି ଭିଡ଼ିଓଟି କେଉଁଠିକାର ତାହା ତ ଜଣାନାହିଁ ସତ, କିନ୍ତୁ ଏହା ଏବେ ମୋବାଇଲ ଠୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏହି ଭିଡ଼ିଓ ଦେଖି ଅନେକ କମେଣ୍ଟ ମଧ୍ୟ ଦେଉଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ଝିଅ ମୋର ଜଗତ ଜିତା, କଲେଜ ଯାଇ ମୁଁ ଅତି ଚତୁରତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।